2023ର ଏଣ୍ଡରେ ଆରମ୍ଭ ହୋଇଥିବା ଏହି ଚ୍ୟାନେଲରେ ସିଗ୍ମା ମେଲ୍, ଟାଇମ୍ ମ୍ୟାନେଜମେଣ୍ଟ ଏବଂ ଷ୍ଟୁଡେଣ୍ଟକୁ ହେଲ୍ପ କରୁଥିବା ବହୁତ ପ୍ରକାର ଭିଡ଼ିଓ ମୁଁ ଗତ କିଛି ଦିନରେ କ୍ରିଏଟ୍ କରିଛି। ଏସବୁ ଭିଡ଼ିଓରେ ମୁଁ ଏମ୍ କରୁଥିବା ଭ୍ୟୁଜ୍ ତ ଆସିନାହିଁ, ହେଲେ ଭିଡ଼ିଓର ୱାଚ୍ ଟାଇମ୍ ଏବଂ କମେଣ୍ଟ ମୋତେ ଭରପୁର ମାତ୍ରାରେ ମୋଟିଭେସନ୍ ଦେଇଛି। ମୋର ପ୍ରତ୍ୟେକଟି ଭିଡ଼ିଓରେ ମେନ୍ ମୋଟିଭ୍ ଏଇଆ ରହିଥାଏ କି ଆପଣମାନେ ଲାଇଫରେ କିଛି ଉନ୍ନତ କରନ୍ତୁ ଏବଂ ଭିଡ଼ ଭିତରେ ନିଜକୁ ଶକ୍ତିଶାଳୀ କରି ଗଢ଼ି ତୋଳନ୍ତୁ। ତ ସେଇ ମୋଟିଭେସନକୁ ନେଇ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂତନ ଭିଡ଼ିଓ, ଯାହା ଫୁଲି ଡେଡିକେଟେଡ୍ ରହିବ ଚାଣକ୍ୟଙ୍କର ପାଞ୍ଚଟି ନିୟମ ଉପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମ ଭିଡ଼ିଓ। ସର୍ବପ୍ରଥମ ପଏଣ୍ଟ, ଯୋଉଟା ଆମେ ସଭିଏଁ ଚାଣକ୍ୟଙ୍କ ଠାରୁ ଶିଖିବା ଦରକାର, ତାହା ହେଉଛି ଶାନ୍ତ ରହିବା। ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ଝଗଡ଼ାରେ ଚିଲାଇ ଚିଲାଇ ଗାଳି ଦେବା ବ୍ୟକ୍ତିଙ୍କ ଠାରୁ ଅଧିକ ଶକ୍ତିଶାଳୀ ସେଇ ବ୍ୟକ୍ତି ହୋଇଥାଏ, ଯିଏ ସେ ସମାନ ସ୍ଥାନରେ ଥାଇ ମଧ୍ୟ ନିଜକୁ ଶାନ୍ତ ରଖିଥାଏ। ଯାହାଦ୍ୱାରା ନା ତ ଖାଲି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବେ, ତାହାଠୁ ବେଶୀ ଅଧିକ ସାମ୍ନାବାଲାର ଆଟିଟ୍ୟୁଡ, ଚିନ୍ତାଧାରା ଏବଂ ଅସଲି ଓକାତ କ'ଣ ତାହା ଜାଣିପାରିବେ, ଯାହା ଫଳରେ ଆପଣ ପରବର୍ତ୍ତୀ ଚାଲ ବହୁତ ଇଜିଲି ନେଇପାରିବେ। ଏବେ ବଢ଼ିବା ଆମର ସେକେଣ୍ଡ ପଏଣ୍ଟ, ଯାହା ହେଉଛି ଯଦି ଆପଣମାନେ ଜୀବନରେ କିଛି ବି ଲକ୍ଷ୍ୟ ତିଆରି କରୁଛନ୍ତି, ତ 100% ତାକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ଏହାକୁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ମୁଁ କେବେ ଭାବିଥିବି କି ମୋର ଆଜି ଦିନକ ମଧ୍ୟରେ ଭିଡ଼ିଓ ଏଡିଟିଂର କାମ ସାରିବାର ଅଛି, ତ ରାତି 12ଟା ହେବା ପୂର୍ବରୁ ସେ କାମକୁ ମୁଁ କେମିତି ନା କେମିତି ଶେଷ କରିବି। ଯଦି ମୁଁ ମୋର କହିଥିବା କଥା ଉପରେ ଧ୍ୟାନ ଦେଇ ତାକୁ ପୂରଣ କରିବି, ତ ଫାଷ୍ଟ ତ ନିଜ ଉପରେ କନଫିଡେନ୍ସ ଆସିଯିବ ଆଉ ନିଜ ବ୍ରେନ୍ ଏହା ମାନିଯିବ କି ଆପଣ ଅଲଗା ଲୋକଙ୍କ ପରି ନୁହନ୍ତି କି ଯିଏ ଯାହା କୁହନ୍ତି ତାହା କରନ୍ତି ନାହିଁ। ମାତ୍ର ଆପଣ ଏହିପରି ଲୋକ ଅଟନ୍ତି କି ଥରେ ଯାହା ଆପଣ ଡିସିସନ ନେଇଯାଆନ୍ତି, ତ ତାକୁ କମ୍ପ୍ଲିଟଲି ପୁରା କରନ୍ତି। ଏହା ଦ୍ୱାରା ଏହା ହେବ କି ତମ ଡିସିସନ ମେକିଂ ବହୁତ ଷ୍ଟ୍ରଙ୍ଗ ହେଇଯିବ ଏବଂ ନିଜ ଗୋଲ୍ସକୁ ଆଚିଭ୍ କରିବା ପାଇଁ ଏଇ ପଏଣ୍ଟଟି ବହୁତ କାମରେ ଆସିବ। ଏବେ ବଢ଼ିବା ଥାର୍ଡ। ଗୋଟେ ସୁନା ଅଳିଆ ଗଦାରେ ପଡ଼ିଥିଲେ ବି ତାର ମୂଲ୍ୟ କେବେ କମେ ନାହିଁ। ଏଇ ପଏଣ୍ଟଟାକୁ ଆପଣ ଏମିତି ଭାବରେ ବୁଝିପାରିବେ କି ଯେମିତିକି ଗୋଟେ ସୁନା ଅଳିଆ ଗଦା ପରି ଖରାପ ସ୍ଥିତିରେ ରହି ମଧ୍ୟ ତାର ମୂଲ୍ୟ କେବେ କମେ ନାହିଁ, ଠିକ୍ ସେହିପରି ଗୋଟେ କଥା ମୂଲ୍ୟହୀନ ବ୍ୟକ୍ତିଙ୍କ ମୁଖରୁ ବାହାରିଥିଲେ ମଧ୍ୟ ସେ ଯଦି ଉଚିତ କଥା ହୋଇଥାଏ, ତ ସେହି କଥାକୁ ସମ୍ମାନ ଦେଇ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା କଥା। ନମ୍ବର ଥାର୍ଡ, କିଛି ବି କାମ କରିବା ପୂର୍ବରୁ ତାର ସଠିକ ପ୍ଲାନ୍ କର। ଆପଣମାନଙ୍କ ମଧ୍ୟରୁ ବହୁତ ଷ୍ଟୁଡେଣ୍ଟ ଏମିତି ଥାନ୍ତି, କିଛି ବି କରିବା ପୂର୍ବରୁ ତାର ସଠିକ ପ୍ଲାନ୍ କରନ୍ତି ନାହିଁ ଏବଂ ଧୀରେ ଧୀରେ କାମଟି ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହୋଇଯାଏ ଏବଂ ଆଗକୁ କରିବା ପାଇଁ ତାକୁ ମୋଟିଭେସନ ହିଁ ମିଳେ ନାହିଁ। ଯଦି ଆପଣମାନେ କିଛି ବି କାମ କରିବା ପୂର୍ବରୁ ତାର ସଠିକ ପ୍ଲାନ୍ କରି ଏକ୍ଜିକ୍ୟୁଟ କରିବେ, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେ କାମ ଆପଣଙ୍କୁ ନିହାତି ସଫଳ ଦେବ।